Fact number 1. ଇଂରାଜୀ ବର୍ଣ୍ଣମାଳାରେ ଯୋଡ଼ି ହୋଇଥିବା ଶେଷ ଅକ୍ଷରଟି ହେଉଛି ଜେ ଲେଟର। ଏହି ଅକ୍ଷରଟି 1524 ମସିହାରେ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ଆଇ ଲେଟର ଉଭୟ ଆଇ ଓ ଜେ ଧ୍ୱନି ପାଇଁ ବ୍ୟବହୃତ ହେଉଥିଲା। Fact number 2. ଦୁନିଆର ସବୁଠାରୁ ଲମ୍ବା ପାଦଚଲା ଯୋଗ୍ୟ ରାସ୍ତାର ଲମ୍ବା 22,530 କିଲୋମିଟର। ଆପଣ ଏସିଆର ମାଗଦାନ ଠାରୁ ଦକ୍ଷିଣ ଆଫ୍ରିକାର କେପଟାଉନ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଇପାରିବେ। ଏଥିପାଇଁ କୌଣସି ଫ୍ଲାଇଟ୍ ଉଡ଼ାଣ କିମ୍ବା ପାଣି ଜାହାଜର ଆବଶ୍ୟକତା ନାହିଁ। ଏଠି କେବଳ ସେତୁ ଏବଂ ଖୋଲା ରାସ୍ତା ଅଛି। Fact number 3. ଏକ ଜିଫି ହେଉଛି ସମୟର ପ୍ରକୃତ ଏକକ। ଏହା ଏକ ସେକେଣ୍ଡର 100 ଭାଗରୁ ଏକ ଭାଗ। Fact number 4. ଆମେ ସମସ୍ତଙ୍କର ଜିଭ ପ୍ରିଣ୍ଟ ମଧ୍ୟ ଅଛି। ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ଯେପରି ଅଲଗା ଅଲଗା ସେପରି ଜିଭର ପ୍ରିଣ୍ଟ ମଧ୍ୟ ଅଲଗା ଅଲଗା ଅଟେ। Fact number 5. ଗ୍ରୀଷ୍ମ ଋତୁ ସମୟରେ ଆଇଫେଲ ଟାୱାର 15 ସେଣ୍ଟିମିଟର ପର୍ଯ୍ୟନ୍ତ ଅଧିକ ଉଚ୍ଚତା ହୋଇପାରେ କାରଣ ତାପଜ ବିସ୍ତାର ହେତୁ। ଅର୍ଥାତ୍ ଲୁହା ଅଧିକା ଉତ୍ତାପ ହେଲେ କଣିକା ଗତି ଶକ୍ତି ପ୍ରାପ୍ତ କରନ୍ତି ଏବଂ ଏହା ଅଧିକ ସ୍ଥାନ ନେଇଥାଏ। Fact number 6. ପୃଥିବୀର ଏପଟରୁ ସେପଟକୁ ଏକ ଗାତ କଲେ ଏହାର ମଧ୍ୟଭାଗକୁ ଖସିବାକୁ 19 ମିନିଟ ସମୟ ଲାଗିବ। ବୈଜ୍ଞାନିକମାନେ ଏହା କେବଳ ହିସାବ କରିଛନ୍ତି। ସେମାନେ ବାସ୍ତବ ଜୀବନରେ ଏହାକୁ ଚେଷ୍ଟା କରିନାହାନ୍ତି। Fact number 7. ହ୍ୟାରି ଷ୍ଟାଇଲ୍ସ ନାମକ ଜଣେ ବ୍ୟକ୍ତିଙ୍କର ଶରୀରରେ 4ଟି ନିପଲ ଅଛି। ତାହା ପଲିଥେଲିଆ ନାମକ ଏକ ସାଧାରଣ ଶାରୀରିକ ପ୍ରକ୍ରିୟାରୁ ହୋଇଥାଏ। Fact number 8. ଡଲଫିନ୍ ମାନଙ୍କର ମଧ୍ୟ ନାମ ରହିଥାଏ। ନ୍ୟାସନାଲ ଜିଓଗ୍ରାଫିକ ଅନୁସାରେ ଡଲଫିନ୍ ମାନେ ନିଜ ସମୂହର ବିଭିନ୍ନ ସଦସ୍ୟ ସହ ଯୋଗାଯୋଗ କରିବା ପାଇଁ ଏକ ନିଆରା ହ୍ୱିସିଲ୍ ବା ଧ୍ୱନି ବ୍ୟବହାର କରିଥାନ୍ତି। Fact number 9. ଏକ ଜଳହସ୍ତୀ ତାର ପାଟି ଖୋଲିଲେ ଏତେ ବଡ଼ ହେଇଥାଏ ଯେ ସେଥିରେ ଏକ ସ୍ପୋର୍ଟସ କାରକୁ ରଖାଯାଇପାରିବ। Fact number 10. 1990 ମସିହାରେ ମାଲେସିଆର ଶକ୍ତିଶାଳୀ ବ୍ୟକ୍ତି ରାମାସ୍ୱାମୀ ଲେଚେମାନା ନିଜ କେସ୍ ସାହାଯ୍ୟରେ କୁଆଲାଲାମ୍ପୁରର 17 ମିଟର ମାନେ 56 ଫୁଟର ଏକ ବିଶାଳ ବୋଇଙ୍ଗ 737 ବିମାନକୁ ଟାଣି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ।